ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଶୁଭାରମ୍ଭ ହେଲା ରୟାଲ ଷ୍ଟାଗ୍ ପାନୀୟ ଜଳ। ବ୍ୟାସନଗର ଚୋର୍ଦ୍ଦା ବାଇପାସ୍ ସ୍ଥିତ ତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ସହର ଭିତରେ ସମସ୍ତ ଦୋକାନ ଓ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ରୟାଲ ଷ୍ଟାଗ୍ର ପାଣି ବୋତଲ ଦିଆଯାଇଥିଲା। ତା ସହିତ ଲକ୍ଷ୍ମୀ ଆସୋସିଏଟ୍ର ମାଲିକ ଲୋକମାନେ କିପରି ସୁସ୍ଥ ଆରୋଗ୍ୟ ରହିବ ଏବଂ ଏହି ପାଣି ମଧୁର ବିଶୁଦ୍ଧ ପାନୀୟ ଜଳ ବୋଲି ତା ବିଷୟରେ ଲୋକମାନଙ୍କୁ ସଚେତନ କରିଥିଲେ। ତେବେ ରାଜ୍ୟରେ ଏକ ରୟାଲ ଷ୍ଟକ୍ ଆଗାମୀ ଦିନରେ ସ୍ଥାପନ କରାଯିବ ବୋଲି କମ୍ପାନୀର ଓଡ଼ିଶା ମୁଖ୍ୟ କହିଛନ୍ତି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ।